ଅଭାବରେ ହିଁ ଅଟକିଛି ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି। ରହିପାରୁନି ଋଷିକୁଲ୍ୟା ଶାଖା ପ୍ରଶାଖାର ହିସାବ। ପୋତି ହେବାକୁ ବସିଲାଣି ଅନେକ ବ୍ରିଟିଶ ଅମଳର କେନାଲ। ଇଚ୍ଛା ଶକ୍ତିର ଅଭାବ ଚାଷୀଙ୍କୁ ସାଜୁଛି କାଳ। ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ଋଷିକୁଲ୍ୟା। ଋଷିମାଳା ପର୍ବତରୁ ବାହାରିଥିବା ଏହି ନଦୀ 150ରୁ ଉର୍ଦ୍ଧ୍ୱ କିଲୋମିଟର ଦେଇ ପ୍ରବାହିତ ହେଉଛି। ଏହି ନଦୀ ସହିତ ଜିଲ୍ଲାର ଅନେକ ନଦୀ ଓ ନାଳ ସଂଯୋଗୀକରଣ ହୋଇ ରହିଛି। ତେବେ ଋଷିକୁଲ୍ୟା ନଦୀ ପରିଚାଳନା କରିବା ପାଇଁ ପ୍ରସ୍ତାବିତ ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି କେବଳ ପ୍ରସ୍ତାବରେ ହିଁ ରହିଗଲା। ଏହା ଗଠନ କରି ଋଷିକୁଲ୍ୟା ନଦୀର ବିକାଶ ପାଇଁ ଚିନ୍ତା କରାଯାଇଥିଲା। ଏଣେ ପ୍ରସ୍ତାବ ଗଞ୍ଜାମ ଜିଲ୍ଲାରୁ ରାଜ୍ୟ ସରକାରଙ୍କ ନିକଟକୁ ଯାଇଥିଲେ ମଧ୍ୟ ଦୀର୍ଘ ସମୟ ପରେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇନି। ଏପରିକି ଏହା ଉପରେ ଉତ୍ତର ମଧ୍ୟ ଏଠାକୁ ଆସିନଥିବା ଜଣାଯାଇଛି। ବିଶେଷ କରି ଜିଲ୍ଲାରେ ଜଳସେଚନର ସୁବ୍ୟବସ୍ଥା ସହ ପାଣି ସମସ୍ୟା ଦୂର ଲାଗି 3 ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ଋଷିକୁଲ୍ୟା ଉନ୍ନୟନ ପ୍ରାଧିକରଣ ଗଠନ କରିବା ନେଇ ପ୍ରସ୍ତାବ ଆସିଥିଲା। ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି ନିହାତି ହେବା କଥା। ଚିଲିକା ଡେଭଲପମେଣ୍ଟ ଅଥରିଟି ଯେମିତି ହେଇକି ଚିଲିକାର ବହୁତ ଉନ୍ନତି ହୋଇଛି, ଚିଲିକାର ଆଖପାଖ ଅଞ୍ଚଳର ଚିଲିକା ଏରିଆର ଡେଭଲପମେଣ୍ଟ ଯେଉଁ ପ୍ରକାର ହୋଇଛି, ସେମିତି ଋଷିକୁଲ୍ୟାର ଡେଭଲପ୍ ହୋଇଥାନ୍ତା, ଋଷିକୁଲ୍ୟାର ବିଭିନ୍ନ ଯେଉଁ କେନାଲ ଅଛନ୍ତି ତା'ର ଡେଭଲପମେଣ୍ଟ ହୋଇଥାନ୍ତା, ତାହେଲେ ଗଞ୍ଜାମ ଜିଲ୍ଲାର ଚାଷୀକୁଳ ବହୁତ ଭଲ ଉପକୃତ ହୋଇଥାନ୍ତେ। ତେଣୁ ଆମର ଦାବି ହେଉଛି ଅତି ଚଞ୍ଚଳ ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଉ। ଯେ ଋଷିକୁଲ୍ୟା ନଦୀରୁ ନଦୀକୁ ସଂଯୋଗ କରୁଥିବା ଯେଉଁ ଯେଉଁ କେନାଲ ଯାକ ଅଛି ତାଦ୍ୱାରା ଋଷିକୁଲ୍ୟା ନଦୀର ପାଣି ଯାଇକି ଯେଉଁ ଚାଷୀମାନଙ୍କର ଜଳସେଚନର ସୁବିଧା ହୋଇପାରୁଛି ତା'ର ଆଉ ଟିକେ ଉନ୍ନତିକରଣ ହୋଇଥାନ୍ତା। ଆଉ ଜଳସେଚନର ଯେଉଁ ଆଇକଟ ଏରିଆ ଅଛି, ଯେଉଁ ସେଚାଞ୍ଚଳ ସୀମା ଯେଉଁଟା ଅଛି, ସେଇଟା ବି ଆହୁରି ବୃଦ୍ଧି ଘଟିଥାନ୍ତା ଏବଂ ଚାଷୀମାନେ ବିଶେଷ ଭାବେ ଉପକୃତ ହୋଇପାରିଥାନ୍ତେ। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଉଭୟ ଖରିଫ ଓ ରବି ଫସଲ ପାଇଁ ଜଳସେଚନର ଅଭାବ ରହିଆସୁଛି। ଏଥିଲାଗି ଉଠା ଜଳସେଚନ ଉପରେ ନିର୍ଭର କରିବାକୁ ପଡୁଛି। ନଦୀ ଶୁଖୁଥିବାରୁ ଦିନକୁ ଦିନ ସେଠାରେ ପ୍ରତିଷ୍ଠା ହୋଇଥିବା ବଡ଼ ମାଧପୁରର 3ଟି ସଂଗୃହୀତ କୂଅ ଏବଂ ହଂସପୁର ପ୍ରକଳ୍ପରୁ ପାଣି ଯୋଗାଣ ଆବଶ୍ୟକତା ଅନୁସାରେ ହୋଇପାରୁନି। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀର ପାଣି ଜଳସେଚନ ଓ ପାନୀୟ ଜଳ ପାଇଁ ଅଭାବ ଲାଗି ରହୁଥିବା ବେଳେ ଏଠାରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକକୁ ପାଣି ଯୋଗାଣ ପାଇଁ ବ୍ୟବସ୍ଥା ଚାଲିଛି। ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି ପାଇଁ ଆମେ ବିଗତ ଦିନରେ ଜିଲ୍ଲା ପରିଷଦ ମିଟିଂରେ 2 ଥର ଆମେ କ୍ୱେଶ୍ଚିନ୍ଟିକୁ ରେଜ୍ କରିଛୁ। ପ୍ରପର୍ ଇରିଗେସନ୍ ପାଇଁ ଆମର 4 ଗୋଟି ଡିପାର୍ଟମେଣ୍ଟ କାର୍ଯ୍ୟରତ ରହିଛନ୍ତି, ଯେଉଁଟାକି ତଥା ମାଇନର ଇରିଗେସନ୍, ଇରିଗେସନ୍, ଡ୍ରେନେଜ୍ ଏବଂ କାଡ଼ା। ଏହି 4 ଗୋଟି ଡିପାର୍ଟମେଣ୍ଟ ଯଦି ପ୍ରପର୍ ସମନ୍ୱୟ ହୋଇ କାମ ହୋଇପାରିଥାନ୍ତା ତାହେଲେ ଆମର ଇରିଗେସନ୍ରେ କୌଣସି ପ୍ରକାର ସମସ୍ୟା ହୋଇନଥାନ୍ତା। ଋଷିକୁଲ୍ୟା ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଇକି ଏଇ ଯେଉଁ ପାଣିଗୁଡ଼ା ଯେଉଁ ସମୁଦ୍ରରୁ ପଳାଉଛି, ବେକାରେ ଅକାରଣରେ ଯେଉଁ ସମୁଦ୍ରରୁ ପଳାଉଛି, ସେ ପାଣି ଯଦି ବିଭିନ୍ନ ଜାଗାରେ ଡାଇଭର୍ଟ କରିକି ବିଭିନ୍ନ ଜାଗାରେ ଚେକ୍ଡ୍ୟାମ୍ କରିକି ସେ ପାଣି ଯଦି ଯାଇକିରି ସେ ବିଭିନ୍ନ ଆମର ଯେଉଁ ଅଛି ସହଜ ହଜାର ହଜାର ଯେଉଁ ଅଛି ଆମର ବଡ଼ ବଡ଼ ବନ୍ଧ ଅଛି, ଆପଣଙ୍କର ହ୍ରଦ ଅଛି, ତାମ୍ପରା ଅଛି, ସେଇଟା ଯଦି ଖୋଳା ହୋଇକି ତାହିଁରେ ଯଦି ପାଣି ଷ୍ଟକ୍ ରହନ୍ତା, ଜଳସ୍ତର ବଢ଼ିଥାନ୍ତା, ପ୍ରଥମ କଥା ଜଳସ୍ତର ବଢ଼ିଥାନ୍ତା ଏବଂ ରବି ଫସଲ ହୋଇପାରନ୍ତା। ତେବେ ଦୀର୍ଘ ଦିନରୁ ଉଠି ଆସୁଥିବା ଏହି ଦାବି ଉପରେ ସରକାର କେବେ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।